ମହାନଦୀରେ ଏବେ ବନ୍ୟା ଜଳ ଆସିବା ପରେ ମହାନଦୀ ତାର କଳା ରୂପ ଦେଖାଇଛି, ଯାହାର ପ୍ରଭାବରେ ଏବେ ବାଙ୍କୀର ଅଧାରୁ ଅଧିକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯଦି ଆମେ କହିବା ବିଲିପଡ଼ାର ତାଳବସ୍ତ କଥା, ଯଦି କହିବା କଇମୁଣ୍ଡି କଥା, ଯଦି କହିବା ବର୍ତ୍ତମାନ ଆମେ ଯେଉଁଠି ଅଛୁ ଶିମିଳପୁର ପଞ୍ଚାୟତ କରବର ଗାଁ କଥା, ତାହେଲେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯେଉଁଠିକି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଥିଲାବେଳେ ଏଠି ଗାଁର ମାଆମାନେ ତମ୍ବୁଟାଣି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଏଠି ପ୍ରଶାସନ ସ୍ତରରେ କୌଣସି ସାହାଯ୍ୟ ସହଯୋଗ ପାଇନାହାନ୍ତି। ତ ସିଧାସଳଖ ଚିତ୍ର ଦେଖୁଥିବେ ବର୍ତ୍ତମାନ ଏମାନେ ଯେଉଁଭଳି ବିପଦରେ ବର୍ତ୍ତମାନ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ତମ୍ବୁ ତଳେ ଏଠି ଶୁଦ୍ଧ ପାଣି ପିଇବାର ବ୍ୟବସ୍ଥା ମଧ୍ୟ ନାହିଁ, ରିଲିଫ୍ର ବ୍ୟବସ୍ଥା ନାହିଁ, ପାଣି ଟିକେ ଶୁଦ୍ଧ ପାଣି ପିଇବା ପାଇଁ ଡହଳ ବିକଳ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସିଧାସଳଖ ଚିତ୍ର ଦେଖୁଥିବେ ଏହି ବନ୍ଧ ଉପରେ ହିଁ ରୋଷେଇ ହେଉଛି, ଏହି ବନ୍ଧ ଉପରେ ହିଁ ନିଜର ଛୋଟ ଛୋଟ ପିଲାଙ୍କୁ ଧରିକି ଏଠି ଜୀବନଯାପନ କରୁଛନ୍ତି। ବିଶେଷ କରି ରାତ୍ରି ଆସିଲେ ଏବେ ମନ ଭିତରେ ଭୟ ସଞ୍ଚାର ହୁଏ। ଗୋଟେ ପଟେ ଏପଟେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏପଟେ ମହାନଦୀର ବନ୍ଧ ଉପରେ ଯେଉଁଠି ଅଛନ୍ତି ଅପର ପାର୍ଶ୍ୱରେ ମହାନଦୀ ବଢ଼ିବାର ଦୃଶ୍ୟ ଆପଣ ଦେଖୁଥିବେ, ଏପଟେ ମଧ୍ୟ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ତେବେ ଏ ମଝିରେ ହିଁ ସେମାନେ ଅଛନ୍ତି, ଯେଉଁଠିକି ଏପଟେ ମହାନଦୀ ତା'ର କରାଳ ରୂପ ଦେଖାଉଛି। ଯେତେବେଳେ ରାତି ହୁଏ ଭୟଙ୍କର ଶବ୍ଦ ଆସେ ମହାନଦୀରୁ, ସେତେବେଳେ ମନରେ ଛନକା ପଶେ। ତେବେ ଦେଖୁଥିବେ ସିଧାସଳଖ ଚିତ୍ର ତମ୍ବୁଟାଣିକି ଯେଉଁଭଳି ଭାବରେ ଛୋଟ ପିଲାମାନେ ମାଆମାନେ ଏଠି ଆଶ୍ରୟ ନେଇଛନ୍ତି, ନିଶ୍ଚିତ ଭାବରେ ଏକ ଦୁଃଖଦୟ ଘଟଣା, ଯାହା ଏବେ ବି ସୁଦ୍ଧା ପ୍ରଶାସନ ସ୍ତରରେ କାନରେ ପଡ଼ିନାହିଁ। ଏଇଠାରୁ ମାତ୍ର 5 କିଲୋମିଟର ଦୂର ପ୍ରଶାସନ ସ୍ତରର ଅଫିସ୍ ହୋଇଥିଲେ ମଧ୍ୟ, ତହସିଲ ଅଫିସ୍ଠୁ ଆରମ୍ଭ କରିକି ଉପଜିଲ୍ଲାପାଳଙ୍କ ଅଫିସ୍ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠି ସେମାନଙ୍କର ପାଦ ପଡ଼ିନାହିଁ, ଯାହା ଏଠି ଅଭିଯୋଗ ଆମେ ଶୁଣିବାକୁ ପାଉଥିଲୁ। ତ ଆମ ସହିତ କିଛି ମାଆ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେମିତି ଅଛନ୍ତି ଏଠି ବନ୍ଧ ଉପରେ? ଏଠି ଚାରିକଡ଼ାକ ଗୋବର ଗାଡ଼ିଆ, ନଈ ହୁଡ଼ା, ଆଜ୍ଞା, ଆଉ ଗାଁ ହେକର ପଟୁ। ଆମେ ତ ମଝିରେ ପଡ଼ିକି ବଣ, ଆମେ ତ ମଝିରେ ପଡ଼ିକି ଛୋଟ ପଟ ହଉଛୁ, ଆଉ ବର୍ଷା ହଉଛି ଟିପି ଟିପି। ଘରେ କେତେ ପାଣି? ଘରେ କେତେ ପାଣି? ଛାତିଏ ପାଣି, ଆଜ୍ଞା। ଆଉ ଆମେ ଆସିକି ବନ୍ଧ ହୁଡ଼ାରେ ପଡ଼ିଛୁ। କୋଉ ଦିନ ରହିଲେଣି? ଆଜ୍ଞା, କୋଉ ଦିନ? ଚାରି ପାଞ୍ଚ ଦିନ ହବ, ଖଣ୍ଡେ ହବ। ରୋଷେଇବାସ କେମିତି ହଉଛି? ରିଲିଫ ପହଞ୍ଚିଲାଣି? ରିଲିଫ ଫିଲିପ କିଛି ସରକାର ଆମକୁ ସାହାଯ୍ୟ ଦେବାର ନାହିଁ, ଆଜ୍ଞା, କି ଆମ ପାଖକୁ ଆସିବାର ନାହିଁ। ଆମେ ଏତେ ଆଉ କାହାକୁ କହିମୁ, ଆମେ ଏତେ ପଡ଼ିଛୁ ଆଉ କ'ଣ, ପିଲା ଛୁଆ ସବୁ ଟକ ଭିତର ହେଇକି କାନ୍ଦୁ ହେଇଛି। ଆଉ ପାଲ ନାହିଁ, ଆମେ ଏଇ ଶହେ ହେଟେ ଯେଉଁ 3 ବଖରା ହେଇ ତରକୁ ଅଛି, ଆମେ ହେଟେ ଯାଇକି ତାଙ୍କ ପିଣ୍ଡାରେ ଆଶ୍ରୟ ନେଇଯାଉଛୁ ବର୍ଷା ହେଲାବେଳେ। ଆଉ ଏଇ ତ ହେଇକି ଆମେ ପଡ଼ିଛୁ ଭୋକ ପଛେ ଆଉ କ'ଣ। ଆପଣ ପାଖକୁ ସରପଞ୍ଚ ଆସିନାହାନ୍ତି? କେହି ଆସିନାହାନ୍ତି ଆମ ପାଖକୁ, ନାହିଁ ସାର୍, କେହି ଆସିନାହାନ୍ତି। ରିଲିଫ ରିଲିଫ ହେଲେ କିଛି ନାହିଁ, ଚୁଡ଼ା ଆଦିକି ପୁଣି କଞ୍ଚା ଚୁଡ଼ା ଆଦିକି ନାହିଁ ଆଉ। ଆଜ୍ଞା, କ'ଣ କହିବେ? ଆଜ୍ଞା, ପାଣି ଫାଣି ମଧ୍ୟ ନାହିଁ, ନଦୀ ପାଣି ଗୋରିଆ ପାଣି ଆଣିକି ଥିର ପକେଇକିରି ପିଉଛନ୍ତି, ପିଲା ଏମିତି ହଇରାଣ ହେଉଛନ୍ତି, ଆଉ କ'ଣ କରିବୁ, ମନ୍ଦିରରେ ଏମିତି ତ ରହିଛୁ, ଆଉ ରୋଷେଇ ହେଉଛି 3 ଦିନ ରାଜି ହେଇକି ଆଉ। ଶୁଣୁଥିଲେ ମାଆଙ୍କର ଯେଉଁ ଦୁଃଖ ଆମକୁ ଜଣାଉଥିଲେ, ଯେ ଏପର୍ଯ୍ୟନ୍ତ ସୁଦ୍ଧା ଦୀର୍ଘ 5 ଦିନ ହେଲା ଏବେ ବନ୍ଧ ଉପରେ ଆଶ୍ରୟ ନେଲା ପରେ ମଧ୍ୟ ଏଠି ପ୍ରଶାସନର ନିଦ ଭାଙ୍ଗି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ଏ ଅଞ୍ଚଳବାସୀକି ଦିଆଯାଏ ନାହିଁ, ଯେଉଁଠି ଏଠି 10ଟି ପରିବାର ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ପରେ ବନ୍ଧ ହିଁ ତାଙ୍କର ଆଶ୍ରୟ ସ୍ଥାନ ପାଲଟିଛି। ଦେଖିପାରୁଥିବେ ଏଠି ତମ୍ବୁ ଟାଣିକି ଯେଉଁଭଳି ଅବସ୍ଥାରେ ଅଛନ୍ତି, ଯେତେବେଳେ ରାତି ହୁଏ ବିଶେଷ କରିକି ଜନ୍ତୁଜନ୍ତା ବା ଯେଉଁ ବିଷଧର ସାପଙ୍କର ଭୟ ମନ ସଞ୍ଚାର ହୁଏ। ତେବେ ଆମ ସହିତ ଆଉ କିଛି ଭାଇ ଅଛନ୍ତି, ଆଜ୍ଞା, କ'ଣ କହିବେ? ଆଜ୍ଞା, ଆଜ୍ଞା, ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣମାନେ ନିଜେ ସମ୍ମୁଖରେ ଦେଖିପାରୁଥିବେ, ମହାନଦୀ ଏବଂ ବନ୍ଧ ଉପରେ ଲୋକମାନେ ସବୁ ବାସ ବସା, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଏବଂ ହରିଜନ ସାହି 11ଟି ଘର, ସିଏ ତାଙ୍କର ବହୁତ ଅସୁବିଧା, ସେମାନଙ୍କର ଘର ଦ୍ୱାର ଧନ ସମ୍ପତ୍ତି ଏସବୁ କିଛି ନାହିଁ, ତାଙ୍କର ଜୀବନଯାପନ ହେଲା ମୂଳ। ତେଣୁ ଆଜ୍ଞା, ଇଏ ହେଉଛି ବାଙ୍କୀ ଡମ୍ପଡ଼ା ବ୍ଲକ ଶିମିଳିପୁର ପଞ୍ଚାୟତ କରବର ଗାଁ। ଏହା ଭିତରେ 3000ରୁ ଉର୍ଦ୍ଧ ଲୋକ ବର୍ତ୍ତମାନ ବାସ କରିଛନ୍ତି, ଅଧିକ ଗରିବ ଲୋକ ଏବଂ ଦରିଦ୍ର ଶ୍ରେଣୀର ଲୋକ ଅଧିକ ଏ ଗାଁରେ ରହିଛନ୍ତି। ତେଣୁ ଆମ୍ଭେମାନେ ଆଜ୍ଞା ଏପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ଆପଣମାନେ ତ ଦେଖୁଛନ୍ତି ନିଜେ, ତେଣୁ ଆମ୍ଭେ କ'ଣ କହିବୁ ଏବଂ ଯାହା ବି କହୁଛୁ ଆପଣ ତ ଦେଖୁଛନ୍ତି ଆଉ, କିନ୍ତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି କ'ଣ ଦାବି ରଖିବା? ଆଜ୍ଞା, ଦାବି ରଖିବା, ସରକାର ଆମକୁ ପାଲ ଖଣ୍ଡେ ପର୍ଯ୍ୟନ୍ତ ଦେଲେନି, ଆଜ୍ଞା, ଖଣ୍ଡେ ପାଲ ଦେଲେନି। ଆମେ ଏଇ ସାହିରେ ଗୋଟେ ପିଲା ଥିଲା ଆମର ସେଣ୍ଟର ଚୁଡ଼ା ଖାଦ୍ୟ ତ ସରପଞ୍ଚ ଦେଖା ନାହାନ୍ତି, ସବ୍ କଲେକ୍ଟର ଦେଖା ନାହାନ୍ତି, ବିଡ଼ିଓ ମଧ୍ୟ ଦେଖା ନାହାନ୍ତି, ପିଇବା ପାଣି ମଧ୍ୟ ନାହିଁ ଆଜ୍ଞା, ଏସବୁ ଦୂଷିତ। କ'ଣ କହିବେ? ଆଜ୍ଞା, ଏପର୍ଯ୍ୟନ୍ତ ଆମ ପାଖରେ ସରକାରୀର ଲୋକମାନେ କେହି ପହଞ୍ଚି ପାରିନାହାନ୍ତି, ନାହିଁ ସରପଞ୍ଚ ତହସିଲଦାର କି ବିଡ଼ିଓ କୌଣସି ଅଥରିଟି ସରକାରଙ୍କର ରାଜ୍ୟ ସରକାରଙ୍କର କେହି ଆସିନାହାନ୍ତି, ଆମ ଦୁଃଖ ସୁଖା କେହି ବୁଝୁନାହାନ୍ତି। ଆମକୁ ଶୁଖିଲା ଖାଦ୍ୟ ହଉ କିମ୍ବା ଶୁଦ୍ଧ ପାନୀୟ ଜଳ ହଉ ଆମ ପାଖରେ କିଛି ପହଞ୍ଚି ପାରୁନି।
କି ପାଲ ଖଣ୍ଡିଏ ମଧ୍ୟ ବି ରହିବା ବି ନାହିଁ, ଆମେ ବହୁତ ଦୁଃଖ ଦଶରେ ଆଜ୍ଞା ଚଳୁଛୁ। ଶୁଣିଥିଲେ ଯାହା ଅଞ୍ଚଳବାସୀ ବା ଗ୍ରାମବାସୀ ଆମ ସହିତ ଆଲୋଚନା କରୁଥିଲେ ଯେ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ସରକାରୀ ସ୍ତରରେ ପାଇନାହାନ୍ତି। ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଶୁଖିଲା ଖାଦ୍ୟର ଯେତେବେଳେ ଅଭାବ ପଡ଼ିଛି, ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ଶୁଦ୍ଧ ପାଣି କଥା କୁହନ୍ତୁ, ସବୁଥର ବଞ୍ଚିତ ହେଉଛନ୍ତି ଏ ଗ୍ରାମବାସୀ। ବର୍ତ୍ତମାନ ନିଜର ପରିବାରକୁ ନେଇକି ଯେତେବେଳେ ଏଇ ବନ୍ଧ ଉପରେ ରହୁଛନ୍ତି ତ ଏଇଠାରେ ହିଁ ଗୋରୁ ଗାଈ, ଏଇଠାରେ ହିଁ ମଣିଷ ସମ୍ପର୍କ, ଏବେ ମଣିଷ ଏବଂ ପଶୁ ସାଥିରେ ସମ୍ପର୍କ ମଧ୍ୟ ଯୋଡ଼ି ହୋଇଗଲାଣି। ତେବେ ଆମେ ଯଦି କହିବା ଏ ଗାଁ କଥା, ଏ ଗାଁରୁ ମାତ୍ର 5 କିଲୋମିଟର ଦୂରରେ ସମସ୍ତ ସରକାରୀ ଅଫିସ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠି ସରକାର ନ ପହଞ୍ଚିବା ଏକ ଦୁଃଖଦ ଘଟଣା। ଯଦି ଆମେ କହିବା କାଲି ଯେତେବେଳେ ସରପଞ୍ଚ କହୁଥିଲେ ଯେ ଆମେ ରିଲିଫ ବାଣ୍ଟୁଛୁ, ଲୋକଙ୍କ ପାଖରେ ଚୁଡ଼ା ପହଞ୍ଚେଇଛୁ, ଲୋକଙ୍କ ପାଖରେ ଗୁଡ଼ ପହଞ୍ଚେଇଛୁ, କିନ୍ତୁ ତା'ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ଦେଖିପାରୁଥିବ। ଏଠି ଘର ଭିତରେ ଛୋଟ ପିଲାଟି କିଭଳି ଭାବରେ ଏଠି ଖାଦ୍ୟ ଟିକେ ଖୋଜୁଛି, ଶୁଖିଲା ଖାଦ୍ୟ ଟିକେ ଖାଇବା ପାଇଁ, ଶୁଦ୍ଧ ପାଣି ଟିକେ ପିଇବା ପାଇଁ, ତାକୁ ନିଜର ପରିବାରର ଯେଉଁ ସଦସ୍ୟ ଅଛନ୍ତି ବାପା କଥା କୁହନ୍ତୁ ବା ମାଆ କଥା କୁହନ୍ତୁ, ଟିକେ ଖାଦ୍ୟ ଦେବାରୁ ଏବେ ବଞ୍ଚିତ କରୁଛନ୍ତି, ନିଶ୍ଚୟ କଷ୍ଟ ଅନୁଭବ କରୁଛନ୍ତି, ଏପର୍ଯ୍ୟନ୍ତ ସରକାର ତାଙ୍କ ପାଖରେ ପହଞ୍ଚି ପାରିନି। ତେବେ ସରକାର ଯେତେବେଳେ କହୁଛନ୍ତି ଏ ବନ୍ୟାର ସ୍ଥିତି ଠିକ୍ ଅଛି, ଯେତେବେଳେ ଜିଲ୍ଲାପାଳ କାଲି ଗସ୍ତ କରିଥିଲେ କହୁଥିଲେ ବାଙ୍କିର ସ୍ଥିତି ଠିକ୍ ଅଛି, କିନ୍ତୁ ତା'ର ବାସ୍ତବ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏବେ ବି ସୁଦ୍ଧା ଲୋକଙ୍କ ପାଖରେ ବନ୍ଧରେ ଆଶ୍ରୟ ନେଇଥିବା ଏହି ପରିବାରଙ୍କ ପାଖରେ ଏପର୍ଯ୍ୟନ୍ତ ସରକାର ସାହାଯ୍ୟ ପହଞ୍ଚାଇ ପାରିଲେ ନାହିଁ। ତ ତେବେ ପ୍ରଶାସନ କେବେ ଏ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଛି, ଶୁଦ୍ଧ ପାଣି ଟିକେ ଯୋଗାଇ ଦେଉଛି, ରିଲିଫ ଟିକେ ଯୋଗାଇ ଦେଉଛି, ତାହା ଦେଖିବାକୁ ବାକି ରହିଲା।